ଆଜି ପବିତ୍ର ଜନ୍ମାଷ୍ଟମୀ। ଆଜି ପୁରପଲ୍ଲୀରେ ମହା ଆଡମ୍ବରରେ ପାଳିତ ହୋଇଛି ଜନ୍ମାଷ୍ଟମୀ ଉତ୍ସବ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମତିଥିକୁ ନେଇ ସର୍ଗରମ ହୋଇଛି ସମସ୍ତ ଧର୍ମାନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କୁନି କୁନି କୋମଳମତି ଶିଶୁମାନଙ୍କୁ ନେଇ ମହା ଆଡମ୍ବରରେ ଭାଗବତ ପାଠଠାରୁ ଆରମ୍ଭ କରି ରାଧାକୃଷ୍ଣ ବେଶରେ ବିଭିନ୍ନ କ୍ରୀଡ଼ା ଉତ୍ସବ ହୋଇଥିଲା। କୁନି କୁନି ପିଲାମାନଙ୍କ ଦ୍ୱାରା ଦହି ହାଣ୍ଡି ଭଙ୍ଗା ଖେଳ ଅନୁଷ୍ଠିତ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମତିଥିରେ ପ୍ରଭୁଙ୍କର ପୌରାଣିକ କିମ୍ବଦନ୍ତୀ ସମ୍ପର୍କରେ ବିଦ୍ୟାଳୟର ଆଚାର୍ଯ୍ୟମାନେ ବିସ୍ତୃତ ଆଲୋଚନା କରିଥିଲେ। ଏଥିସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କ ଧରାବତରଣ ସହିତ ତାଙ୍କର ଜୀବନୀ ଉପରେ ବର୍ଣ୍ଣନା କରିଥିଲେ। ସ୍ନେହା ମହାପାତ୍ର, ଷଷ୍ଠ ଶ୍ରେଣୀରେ ପଢୁ। ଆଜି ବହୁତ ଖୁସି ଲାଗୁଛି, ମୁଁ ରାଧା ବେଶରେ ସ୍କୁଲକୁ ଆସିଅଛି। ଆଜି ଦହି ହାଣ୍ଡି ଭଙ୍ଗା ହେଲା ଓ ଗୌଡ଼ ବାଡ଼ି ଖେଳା ହେଲା ଓ ପ୍ରଶ୍ନ ମଞ୍ଚରେ ପଚରା ହେଲା ଛାତ୍ରଛାତ୍ରୀ ମାନଙ୍କୁ। ମୋ ନାଁ ବଲ୍ଲାହିତ୍ୟ, ମୁଁ ହେଲା ଚତୁର୍ଥ ଶ୍ରେଣୀରେ ପଢୁଛି। ମୁଁ କୃଷ୍ଣ ଉପରେ ଆଇକି ନା ଖୁସି ଲାଗୁଛି। ଅଭ୍ୟୁଥାନମ ଅଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହମ୍, ଏ କଥା ଗୀତାରେ କୁହାଯାଇଛି। ଯେତେବେଳେ ଏ ଧରାପୃଷ୍ଠରେ ଅଧର୍ମର ମାତ୍ରା ବଢ଼ିଥାଏ, ଧର୍ମ ସଂସ୍ଥାପନ କରିବା ନିମନ୍ତେ ନିଶ୍ଚିତ ଭାବରେ ଏ ଧରାପୃଷ୍ଠକୁ ଅବତାର ନେଇକି ଆସିଥାନ୍ତି ଅନେକ ଅବତାରୀମାନେ। ତା ଭିତରୁ ଆଜି କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାମାକ୍ଷାନଗରଠାରେ। ଏଇ କାମାକ୍ଷାନଗରରେ ଯେଉଁ ସକାଳୁ ସକାଳୁ ପିଲାମାନେ କୃଷ୍ଣ ଏବଂ ରାଧାର ବେଶ ହୋଇକି ଆସିଥିଲେ, ସେମାନଙ୍କୁ ଆମେ ଏଠାରେ ପ୍ରତିଯୋଗିତା ଗୋଟେ ରଖିଥିଲୁ ଏବଂ ତା ସହିତ ଏଠି କୃଷ୍ଣ ରାଧାଙ୍କର ବିଷୟରେ ବର୍ଣ୍ଣନା କରାଯାଇଥିଲା। କୃଷ୍ଣଙ୍କର ଚରିତ୍ର ବିଷୟରେ ସମସ୍ତେ ଅବଗାହନ କରିଥିଲେ ଏବଂ ଏଠି ଭାଗବତ ପାଳନ କରାଯାଇଥିଲା, ଭାଗବତ ପାଠ କରାଯାଇଥିଲା। କୃଷ୍ଣଙ୍କର ଚରିତ୍ର ଯେପରି ଥିଲା, କୃଷ୍ଣ ସମସ୍ତଙ୍କୁ ନେଇକି ଚଳୁଥିଲେ, ଗୋଟେ ପିରାମିଡ୍ କରାଯାଇଥିଲା ଏବଂ ସେଥିରେ ଦହି ହାଣ୍ଡି ଭଙ୍ଗା ଯାଇଥିଲା। କୃଷ୍ଣ ସମସ୍ତଙ୍କୁ ଦହି ପ୍ରଦାନ କରିବା ପରେ ନିଜେ ତାକୁ ଭକ୍ଷଣ କରିଥିଲେ ଏବଂ ସମସ୍ତଙ୍କୁ ସ୍ନେହ ଡୋରିରେ ବାନ୍ଧିକି ରଖନ୍ତୁ ଆଜି, ଏତିକି ହିଁ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାମାକ୍ଷାନଗର ତରଫରୁ ଆହ୍ୱାନ ରହିଛି। ମୋ ନାଁ ହେଉଛି ସଞ୍ଜୟ କୁମାର ମିଶ୍ର, ମୁଁ ହେଉଛି ଆଡ଼ଭୋକେଟ୍ ଏବଂ ସରସ୍ୱତୀ ଶିଶୁ ମନ୍ଦିରର ସଭାପତି। ଯେତେବେଳେ ପାପର ଭାରା ବଢ଼ି ଚାଲେ, ସେତେବେଳେ ଧରାପୃଷ୍ଠରେ ପ୍ରଭୁ ଜନ୍ମଗ୍ରହଣ କରନ୍ତି ପାପ ନାଶ କରିବା ଲାଗି, ଏବଂ ଯେତେବେଳେ କଂସର ଅତ୍ୟାଚାର ବଢ଼ି ଚାଲିଲା, ପ୍ରଭୁ ତାଙ୍କର ଭଉଣୀର ଗର୍ଭରେ ଜନ୍ମଗ୍ରହଣ କଲେ ଏବଂ କଂସକୁ ନିପାତ କରିଥିଲେ। ଏବଂ ଏଇ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ମୋର ଏତିକି ବାର୍ତ୍ତା ଯେ ଯେତେବେଳେ ପାପର ଧାରା ବଢ଼ି ଚାଲିବ, ସେତେବେଳେ ସେଇ ପାପୀମାନଙ୍କୁ ନିଧାନ କରିବା ଲାଗି ପ୍ରଭୁମାନେ ଜନ୍ମଗ୍ରହଣ କରିଥାନ୍ତି। ମୋର ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେତେବେଳେ ପାପର ଭାରା ବଢ଼ି ଚାଲେ, ସେତେବେଳେ ଏଇ ପ୍ରଭୁମାନେ ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ରାବଣର ପାପର ମାତ୍ରା ବଢ଼ି ଚାଲିଲା, ସେତେବେଳେ ରାମଚନ୍ଦ୍ର ଏଇ ଧରାପୃଷ୍ଠକୁ ଜନ୍ମଗ୍ରହଣ କରି ପାପ ସଂହାର କରିଥିଲେ। ତେଣୁ ମୋର ଆଜିର ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସଂସାର ଭଲରେ ଚାଲୁ, ସମସ୍ତେ ସୁଖୀରେ ଚାଲନ୍ତୁ, ହିଂସା ଭାବ ନ ରହୁ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।